ବାସୁଦେବପୁର ବ୍ଲକର ମାଲିବେଦ ପଞ୍ଚାୟତର ପାଇକସାହି ମା ସର୍ବମଙ୍ଗଳା ସ୍ୱୟଂସହାୟକ ଗୋଷ୍ଠୀରେ ଧାନମଣ୍ଡି ଉଦ୍ଘାଟିତ ହୋଇଯାଇଛି। ବାସୁଦେବପୁର ବ୍ଲକର ପ୍ରଥମ ଧାନମଣ୍ଡିକୁ ବିଧାୟକଙ୍କ ପ୍ରତିନିଧି ଅସିତ କୁମାର ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ଉତ୍ସବରେ ବିଡିଓ ସତ୍ୟଜିତ ରାଉତ, ଯୋଗାଣ ଅଧିକାରୀ ଅଜୟ କୁମାର ଦାସ, ଓଡ଼ିଶା ଜୀବିକା ମିଶନର ବ୍ଲକ ବିପିଏମ୍ଓ ବୀଣାପାଣି ପଣ୍ଡା, ସରପଞ୍ଚ ପ୍ରଫୁଲ୍ଲ କୁମାର ପାଳିତା ଯୋଗ ଦେଇ ଉଦ୍ବୋଧନ ଦେଇଥିଲେ। ଆସନ୍ତାକାଲିଠାରୁ ମଣ୍ଡିରେ ଧାନ ସଂଗ୍ରହ କରାଯିବ। ବାସୁଦେବପୁର ସର୍ବେ ସୂଚନାଙ୍କ ରିପୋର୍ଟ, କାମ୍ୟାବ ଟିଭି।